ଏହି ସଂସାରରେ ସମସ୍ତେ ଚାହିଁଥାନ୍ତି କି ନିଜ ଜୀବନ ଖୁସିରେ ରହୁ, ତାହାର ଜୀବନରେ ଆସୁଥିବା ସବୁ ସମସ୍ୟାର ନାଶ ହେଉ, ଯେଉଁଥିପାଇଁ କି ସେ ଭଗବାନଙ୍କୁ ପୂଜା ଆରାଧନା କରିଥାଏ, ଯେଉଁଥିରୁ ତାଙ୍କ କଷ୍ଟ ଦୂର ହୋଇଯାଏ, ଆଉ ଭଗବାନଙ୍କ କୃପା ସବୁବେଳେ ବନି ରହୁ। କେତେକ ରାଶି ଉପରେ ଭଗବାନ ଗଣେଶ ପ୍ରସନ୍ନ ହେଉଛନ୍ତି, ଯାହାର କାରଣରୁ ଏମାନଙ୍କ ଜୀବନରେ ଖୁସିର ଖବର ମିଳିବ, ଆଉ ଏମାନଙ୍କ ଜୀବନରେ ସବୁ ସମସ୍ୟା ଦୂର ହେବ। ଭଗବାନ ଗଣେଶଙ୍କ କୃପାରୁ ଏମାନଙ୍କ ଜୀବନରେ ଖୁସି ଆସିବ। ତେବେ ଚାଲନ୍ତୁ ଜାଣିନେବା ସେହି ଚାରିଟି ରାଶିମାନଙ୍କ ବିଷୟରେ। ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ନମ୍ବର ୱାନ୍, ମିଥୁନ ରାଶି। ଏହି ରାଶି ଉପରେ ଭଗବାନ ଗଣେଶଙ୍କର କୃପା ଦୃଷ୍ଟି ସବୁଠାରୁ ଅଧିକ ରହିବ, ଯାହାର କାରଣରୁ ଏମାନଙ୍କ ଜୀବନରେ ଆସୁଥିବା ସବୁ କଷ୍ଟ ଦୂର ହେବ। ଆପଣ ସମାଜ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କାମ କରନ୍ତୁ। ଯଦି ଆପଣ ଭଗବାନ ଗଣେଶଙ୍କର ପୂଜା କରିବେ ତ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ, ଆଉ ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କୁ ବେପାରରେ ଖୁବ୍ ଧନ ଲାଭ ହେବ, ଆପଣ କରିଥିବା ସବୁ ପରିଶ୍ରମର ଫଳ ମିଳିବ। ନମ୍ବର ଟୁ, ସିଂହ ରାଶି। ଏହି ରାଶି ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ରହିବ, ଯାହାଦ୍ୱାରା ଆପଣ ଶୀଘ୍ର ସଫଳତା ପ୍ରାପ୍ତି କରିବେ। ଘର ପରିବାରର ସୁଖର ବାତାବରଣ ବନି ରହିବ। ଜୀବନସାଥୀର ପୁରା ସାହାଯ୍ୟ ମିଳିବ। ଭଗବାନ ଗଣେଶଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ବଦଳିଯିବ। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଜୀବନର ସବୁ ଖୁସି ମିଳିଯିବ। ତାପରେ ଆସୁଛି ତୁଳା ରାଶି। ଏହି ରାଶି ଉପରେ ଭଗବାନ ଗଣେଶଙ୍କର କୃପା ବର୍ଷିବ, ଆପଣ କରିଥିବା ସବୁ ପରିଶ୍ରମର ପରିଣାମ ପ୍ରାପ୍ତ ହେବ, ଆପଣଙ୍କ ଉପରୁ ସବୁ ଖରାପ ଶକ୍ତି ଦୂର ହୋଇଯିବ, ଆଉ ମାତା ପିତାଙ୍କର ସାହାଯ୍ୟ ମିଳିବ। ତାପରେ ଆସୁଛି ମକର ରାଶି। ଭଗବାନ ଗଣେଶଙ୍କ ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ବଢ଼ି ରହିବ, ଯାହା ଆପଣମାନଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଆପଣଙ୍କର ଖରାପ ସମୟ ଗଣେଶ ପୂଜା ରାତି ଠାରୁ ଦୂର ହୋଇଯିବ। ସନ୍ତାନଙ୍କ ଠାରୁ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ, ଯାହାର କାରଣରୁ ଆପଣ ମନ ପ୍ରସନ୍ନ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ସେଥିପାଇଁ ଆପଣ ଶରୀର ପ୍ରତି କେୟାର ନିଅନ୍ତୁ। ତ ଏହା ଥିଲା ସେହି ଚାରୋଟି ରାଶି ଯାହା ଉପରେ ଭଗବାନ ଗଣେଶଙ୍କର କୃପା ଦୃଷ୍ଟି ରହିଛି। ଯଦି ଆପଣଙ୍କ ରାଶି ବି ଏଇଥିରୁ ଅଛି ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜୟ ଗଣେଶ ବୋଲି ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।